ହ୍ୱାଟ୍ସଆପ୍ ବ୍ୟବହାରକାରୀଙ୍କ ପାଇଁ ଆସିଲା ଖୁସି ଖବର। ହ୍ୱାଟ୍ସଆପ୍ରେ ଯୋଡ଼ି ହେଲା ଏବେ ନୂଆ ଫିଚର। ଫେସବୁକ୍ ଇନଷ୍ଟାଗ୍ରାମ ଭଳି କରିପାରିବେ ଟ୍ୟାଗ୍ ଓ ସେୟାର। ଷ୍ଟାଟସ୍ରେ କରିପାରିବେ ପ୍ରିୟଜନଙ୍କୁ ଟ୍ୟାଗ। ଦର୍ଶକ ବନ୍ଧୁ, ଆଜିକାଲି ହ୍ୱାଟ୍ସଆପ୍ର ବ୍ୟବହାର କିଏ ବା ନ କରୁଛି। ଘରେ ଘରେ ପରିଚିତ ଏହି ଆପ୍, ସବୁଠାରୁ ଲୋକପ୍ରିୟ ଆପ୍ ମଧ୍ୟରେ ବି ଅନ୍ୟତମ। ଖାଲି ଯେ ଆପ୍ର ବ୍ୟବହାର ଭାରତରେ ଲୋକପ୍ରିୟ ତାହା ନୁହେଁ, ବିଶ୍ୱରେ ଏହାର ବ୍ୟବହାର ମଧ୍ୟ ବହୁଳ ଭାବରେ କରାଯାଉଛି। ତେବେ ଏହା ଉଭୟ ବ୍ୟକ୍ତିଗତ ଏବଂ ବୃତ୍ତିଗତ ଫର୍ମରେ ବି ବ୍ୟବହୃତ ହୁଏ। ଲୋକଙ୍କ ଚାହିଦା ଓ ବହୁଳ ବ୍ୟବହାର ପାଇଁ କମ୍ପାନୀ ମଧ୍ୟ ଅନେକ ନୂଆ ନୂଆ ଫିଚର ଏବେ ସାମ୍ନାକୁ ଆଣୁଛି, ଯେଉଁଥିରେ ଅନେକ ଲୋକ ଏଥିରେ ଆକୃଷ୍ଟ ହୋଇପାରିବେ। ଏହାରି ଭିତରେ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ଆଉ ଏକ ଫିଚର ଯୋଡ଼ି ହୋଇଛି, ଯାହାକି ଇନଷ୍ଟାଗ୍ରାମ ଭଳି ଆପଣ ଫିଲ୍ କରିପାରିବେ। ଇନଷ୍ଟାଗ୍ରାମରେ ଆପଣ ଯାହା ସବୁ ସୁବିଧା ପାଉଥିଲେ ସେମିତି ଆପଣ ଏବେ ହ୍ୱାଟ୍ସଆପ୍ରେ ବି ପାଇପାରିବେ। ଯେମିତିକି ଆପଣ ହ୍ୱାଟ୍ସଆପ୍ ଷ୍ଟାଟସ୍ ଅନ୍ୟ କାହାକୁ ଟ୍ୟାଗ୍ କରିପାରିବେ, ଅନ୍ୟପଟେ ଟ୍ୟାଗ୍ ହୋଇଥିବା ଷ୍ଟାଟସ୍କୁ ମଧ୍ୟ ସେୟାର କରିପାରିବେ। ଏହା ସହ ଷ୍ଟାଟସ୍କୁ ଆପଣ ପ୍ରାଇଭେଟ୍ କରି ବି ଟ୍ୟାଗ୍ କରିପାରିବେ। ଆଉ ଯେଉଁ ବ୍ୟକ୍ତିକୁ ଆପଣ ଟ୍ୟାଗ୍ କରିଛନ୍ତି, କେବଳ ସେ ହିଁ ଆପଣ ଟ୍ୟାଗ୍କୁ ଦେଖିପାରିବେ। ଏହି ଫିଚର ଆପଣଙ୍କୁ ଫେସବୁକ୍ ଇନଷ୍ଟାଗ୍ରାମ ଭଳି ଅଭିଜ୍ଞତା ଦେବ ବୋଲି ଆଶା କରାଯାଉଛି। ଏହି ଫିଚର ଇନଷ୍ଟାଗ୍ରାମ ଏବଂ ଫେସବୁକ୍ରେ ରହିଥିବା ବେଳେ ବର୍ତ୍ତମାନ ହ୍ୱାଟ୍ସଆପ୍ରେ ମଧ୍ୟ ଏହି ଫିଚର ରୋଲ୍ ଆଉଟ୍ ହୋଇଛି। ବ୍ଲଗ୍ ମାଧ୍ୟମରେ ହ୍ୱାଟ୍ସଆପ୍ ଏହି ଫିଚର ନେଇ ଘୋଷଣା ମଧ୍ୟ କରିସାରିଛି। ବର୍ତ୍ତମାନ ଏହି ଫିଚର କେବଳ ବିଟା ୟୁଜର୍ସଙ୍କ ପାଇଁ ରୋଲ୍ ଆଉଟ୍ ହୋଇଥିବା ବେଳେ ଖୁବ୍ ଶୀଘ୍ର ସାଧାରଣ ୟୁଜର୍ସଙ୍କ ପାଇଁ ମଧ୍ୟ ରୋଲ୍ ଆଉଟ୍ ହେବ। ଆଣ୍ଡ୍ରଏଡ୍ ଫୋନ୍ରେ ମଧ୍ୟ ଏହା ଉପଲବ୍ଧ ହୋଇପାରିବ। ଆଗାମୀ ସପ୍ତାହରେ ଏହି ଫିଚର ହ୍ୱାଟ୍ସଆପ୍ରେ ଆସିଯିବ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।